ଓଡ଼ିଶା ପ୍ରତି ଜାତୀୟ ଦଳର ବୈମାତୃକ ମନୋଭାବ ରହିଛି। କେବଳ ନିର୍ବାଚନ ଜିତି କେନ୍ଦ୍ରରେ ସରକାର ଗଢ଼ିବା ସହ ଏହି ଜାତୀୟ ଦଳର ନେତାମାନେ ନିଜ ହାଇକମାଣ୍ଡକୁ ଖୁସି କରି ମନ୍ତ୍ରୀ କିମ୍ବା ବଡ଼ ପଦବୀ ପାଇବାକୁ ବ୍ୟଗ୍ର ଅଛନ୍ତି। ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏମାନଙ୍କର ସ୍ୱର ନାହିଁ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି କହି ଜାତୀୟ ଦଳକୁ ସିଧାସିଧା ଟାର୍ଗେଟ୍ କରିଛନ୍ତି ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗବନ୍ଧୁ ଟ୍ରାନ୍ସପୋର୍ଟର ମାଲିକ ଅଶ୍ୱିନୀ ତ୍ରିପାଠୀ ହୋଟେଲ ସଂସ୍ଥା ନାଁରେ ଆଣିଛନ୍ତି ଠକେଇ ଅଭିଯୋଗ। ଟ୍ରାନ୍ସପୋର୍ଟ ବାବଦକୁ 22 ଲକ୍ଷ ଟଙ୍କା ଦେବାର ନାଁ ଧରୁନି ହୋଟେଲ ସଂସ୍ଥାର ମାଲିକ ବୈଜୟନ୍ତ ପଣ୍ଡାଙ୍କ ଯୋଗୁଁ ସେ ଆଜି ଦେବାଳିଆ ବୋଲି ଅଭିଯୋଗ କରିବା ସହ ଟଙ୍କା ନ ମିଳିଲେ ଆତ୍ମାହତି ଦେବା ଛଡ଼ା ଅନ୍ୟ ପଥ ନାହିଁ ବୋଲି କହିଛନ୍ତି। ନାବାଳିକା ଗଣବଳାତ୍କାର ମାମଲାରେ ଶୁକ୍ରବାର ଓଟିଭିର 2 କର୍ମଚାରୀଙ୍କ ସହ 4 ଅଭିଯୁକ୍ତଙ୍କ ଜାମିନ ଖାରଜ ହୋଇଯାଇଛି। ପୋକ୍ସୋ କୋର୍ଟ ବିଚାରପତି ସତ୍ୟରଞ୍ଜନ ପ୍ରଧାନ 4 ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ଏଥିସହିତ ବିଚାରପତି ତାଙ୍କ ରାୟରେ ଦର୍ଶାଇଛନ୍ତି ଯେ ଗିରଫ ଅଭିଯୁକ୍ତମାନେ ଜାମିନ ପାଇ ପଦାକୁ ଆସିଲେ ପୀଡ଼ିତାଙ୍କ ପରିବାରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ଓଡ଼ିଶା 1 ନମ୍ବର ରାଜ୍ୟ ହେବ, ଯାହା ଯୋଗୁଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱର ସ୍ଥିତ ଗୋଠପାଟଣା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏସ୍ଟିପିଆଇ ପରିଦର୍ଶନରେ ଯାଇ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପୂର୍ବରୁ 5G ସଚିବ ବିକେ ପାଣ୍ଡିଆନ୍ ପୁରୀ ଯାଇ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ସୂଚନା ଅନୁସାରେ 23 ତାରିଖରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲୁଥିବା ବେଳେ ପ୍ରଥମ 2 ଦିନ ସେବାୟତ ଓ ତାଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗତ 20 ବର୍ଷ ମଧ୍ୟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ରାଜ୍ୟ ଅନେକ ସଫଳତା ହାସଲ କରିଛି। ରାଜ୍ୟ ସରକାର କୃଷିକୁ ପ୍ରାଥମିକତା ପ୍ରଦାନ କରି କୃଷକଙ୍କ ଆୟ 2 ଗୁଣା କରିବା ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ତେଣୁ ଏହି ଯୋଜନାମାନ ସୁଫଳ ଚାଷୀଙ୍କ ନିକଟରେ ପହଞ୍ଚାଇବାକୁ ଗ୍ରାମ୍ୟ କୃଷିକର୍ମୀଙ୍କୁ କୃଷିମନ୍ତ୍ରୀ ଅରୁଣ ସାହୁ ଆହ୍ୱାନ ଦେଇଛନ୍ତି।